ନିଶା ଗରଜୁଥାଏ ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। ଶ୍ୱାନ ସ୍ୱାପଦଙ୍କ ରଡ଼ି ସାଙ୍ଗକୁ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୋକରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। କ'ଣ ଦର୍ଶକ ବନ୍ଧୁ କିଛି ମନେ ପଡ଼ୁଛି? ଇଏ ହେଉଛି ବେତାଳ କଥା। ଆମ ଶୈଶବର ଅତି ପରିଚିତ ଶିଶୁ ପତ୍ରିକା ଜହ୍ନମାମୁଁର କଥା। ଯେତେବେଳେ ଆମ ପାଖରେ ଫୋନ୍ କି ଟେଲିଭିଜନ ନଥିଲା, ସେତେବେଳେ ମନୋରଞ୍ଜନର ଅନ୍ୟ ନାମ ଥିଲା ପତ୍ରିକା। ପତ୍ରିକା ଲିଙ୍ଗ ଏବଂ ବୟସ ହିସାବରେ 3 ପ୍ରକାର। ପ୍ରଥମରେ ପୁରୁଷ ପତ୍ରିକା, ଦ୍ୱିତୀୟରେ ମହିଳା ପତ୍ରିକା ଏବଂ ତୃତୀୟରେ ଶିଶୁ ପତ୍ରିକା। ଛୋଟ ଛୋଟ ପିଲାଙ୍କୁ ଜ୍ଞାନ ଦେବା ପାଇଁ ଏବଂ ତାଙ୍କ ବୁଦ୍ଧିର ବିକାଶ କ୍ଷେତ୍ରରେ ସାହାଯ୍ୟ ପାଇଁ ପ୍ରକାଶିତ ହେଉଥିଲା ଅନେକ ଶିଶୁ ପତ୍ରିକା। ସେଥିମଧ୍ୟରୁ ଜହ୍ନମାମୁଁ ପତ୍ରିକାଟି ବେଶ୍ ଲୋକପ୍ରିୟ ଥିଲା। 1956 ମସିହାରେ ଆରମ୍ଭ ହୋଇଥିଲା ଚକ୍ରପାଣି ଓ ବି ନାଗି ରେଡ୍ଡିଙ୍କର କ୍ଲାସିକ ଭାରତୀୟ ଓଡ଼ିଆ ମାସିକ ପତ୍ରିକା। ଏହି ଜହ୍ନମାମୁଁ ପତ୍ରିକାକୁ 80-90 ଦଶକର କିଶୋର ବାଳକ ଭଲ ଭାବରେ ଜାଣନ୍ତି। ଜହ୍ନମାମୁଁ ଆଉ ତାର ମନଲୋଭା ଗପ ସେବେକାର ପିଲାମାନଙ୍କ ପାଇଁ ଥିଲା ଏକ ସୁନ୍ଦର ମୁହୂର୍ତ୍ତ। ବି ନାଗି ରେଡ୍ଡି ଓ ଚକ୍ରପାଣିଙ୍କ ଜହ୍ନମାମୁଁ ପତ୍ରିକାରେ ମୁଖ୍ୟତଃ ଗଳ୍ପ ଓ ଚିତ୍ର ତଥା ଅଳ୍ପ ତଥ୍ୟାତ୍ମକ ଲେଖା ରହୁଥିବା ବେଳେ 1932ରେ ପ୍ରକାଶିତ ହେଉଥିବା ଓଡ଼ିଆ ଜହ୍ନମାମୁଁ ଶିଶୁ ପତ୍ରିକାରେ କବିତା, ଗପ, ପ୍ରବନ୍ଧ, ବିଜ୍ଞାନ କଥା, କୋଲକଧନ୍ଦା, ରଙ୍ଗରସ ଆଦି ବିଭାଗ ମଧ୍ୟ ରହୁଥିଲା। ଅଚ୍ୟୁତାନନ୍ଦ ମିଶ୍ର, ଉପେନ୍ଦ୍ର ତ୍ରିପାଠୀ, ଭଗବାନ ପତି, କୃଷ୍ଣଚନ୍ଦ୍ର କର, କୁଞ୍ଜବିହାରୀ ଦାସ, ଜଳନ୍ଧର ଦେବ, ଗୋପାଳଚନ୍ଦ୍ର ପଟ୍ଟନାୟକ, ରାଧାଚରଣ ପଣ୍ଡା, ଯୋଗେଶ ମିତ୍ର ଆଦି ଏହି ଓଡ଼ିଆ ଶିଶୁ ପତ୍ରିକାର ମୁଖ୍ୟ ଲେଖକ ଥିଲେ। ପିଲାଙ୍କ ମନ ବୁଝି ସେମାନେ ଲେଖୁଥିଲେ। ଦର୍ଶକ ବନ୍ଧୁ, ସେତେବେଳେ ଜହ୍ନ ସହିତ ଶୈଶବ ସମ୍ପର୍କ ଥିଲା ନିବିଡ଼। ଜହ୍ନ ଗୋଟେ ନାଁ ନଥିଲା। ଆମ ପିଲାବେଳେ ଜହ୍ନ ଥିଲା ଗୋଟେ ଗାଁ। ସେ ଆମ ହସ ଲୁହରୁ ଆରମ୍ଭ କରି ପ୍ରେମ ପ୍ରଣୟର ଏକ ସାମଗ୍ରିକ ଜୀବନ୍ତ ରୂପଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜହ୍ନ ଆମ ସ୍ମୃତିର ବନଫୁଲ, ଯାହାକୁ ନେଇ କୁଆଁରୀଟିଏ ଅନୁଭବ କରେ ତା ଆଦ୍ୟ ଯୌବନର ଆଦିମ ଶିହରଣକୁ। ସେ ଶୈଶବର ମାମୁଁ ଆଉ ଆମ ଯୌବନର ପ୍ରେମିକା। ତେଣୁ ଜହ୍ନ ସହିତ ଆମ ଶୈଶବର ସମ୍ପର୍କ ଚିର ଅମିଳନ ଅମୃତ ସମ୍ପର୍କ। ଆମ ପରମ୍ପରାରେ ସ୍ଥାନିତ ଅଧିକାଂଶ ପର୍ବପର୍ବାଣୀରେ ଜହ୍ନ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଆସିଛି। ଶୈଶବର ଚରମ ଅଝଟପଣର ପ୍ରଶମନ ନିମନ୍ତେ ଜହ୍ନ ଥିଲା ଏକ ଅପୂର୍ବ ଔଷଧି। ତେଣୁ ଆମେ ଜହ୍ନକୁ ଦେଖି ନିଜକୁ ସଜେଇ ହେଉଥିଲୁ, ଜହ୍ନକୁ ଦେଖି ଗୀତ ଗାଉଥିଲୁ, ଜହ୍ନ ହସିଲେ ହସୁଥିଲୁ, ଜହ୍ନ ମେଘ ଉହାଡ଼ରେ ଲୁଚିଗଲେ ରୁଷି ବସୁଥିଲୁ। କହିବାର ଅର୍ଥ ହେଉଛି ଜହ୍ନ ସହିତ ଆମ ଶୈଶବର ଏକ ଅନ୍ତରଙ୍ଗ ସମ୍ପର୍କ ଥିଲା, ଯାହା ଆମ ଶୈଶବକୁ ପରିତୃପ୍ତ ତଥା ପରିପୃଷ୍ଟ କରିପାରିଥିଲା। ଜହ୍ନ ଥିଲା ଆମ ଶୈଶବ ପାଇଁ ପ୍ରକୃତିର ଅନନ୍ୟ ଏକ ଉପହାର। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସେଇ ଜହ୍ନ ଆମ ପାଇଁ ଅଲୋଡ଼ା ଅଖୋଜା। କେଉଁ ଏକ ଅଲୋଡ଼ା ବାର୍ଦ୍ଧକ୍ୟ ପରି ସେ ବି କେଉଁଠି ଏକ ଜରାଶ୍ରମରେ ବୋଧେ କୁମୁରି କୁମୁରି କାନ୍ଦୁଛି। ଶୈଶବ ଆଜି ତା ରାସ୍ତାରେ ବାଟପଡ଼ା, ଆଉ ଜହ୍ନ ହୋଇଛି ଅଲୋଡ଼ା। ଶୈଶବ ପାଇଁ ଆଜି ଲୋଡ଼ା ନାହିଁ କି ଜହ୍ନ, ନା କି ଜହ୍ନମାମୁଁର ସଙ୍ଗୀତ। ଚେତନାର ଦିଗ୍ବଳୟରୁ ଜହ୍ନ ବୋଝ ଲେଉଟି ଯାଇ ଶୈଶବ ପାଇଁ ହଜି ସାରିଛି। କେବଳ ଶୈଶବ ପାଇଁ ଜହ୍ନ ଅଲୋଡ଼ା ନୁହେଁ, ମାଟି ପାଇଁ ମଧ୍ୟ ଜହ୍ନର ଆଉ ପ୍ରୟୋଜନ ପଡୁନାହିଁ। ଜହ୍ନ ବିନା ଶୈଶବ ଆଜି ପଥହୁଡ଼ା ବାଟ ଏପରି ନା ମନ ଖୋଲି ହସି ପାରୁଛି, ନା ମନ ଖୋଲି କାନ୍ଦି ପାରୁଛି। ଆଜିର ସ୍ମାର୍ଟଫୋନର ସ୍ମାର୍ଟ ଚରିତ୍ର ତଳେ ଅଧାଗଢ଼ା ଆବେଗ ସହ ଭାରସାମ୍ୟ ହରାଇ ତା ଶୈଶବର ଭିତ୍ତିଭୂମିକୁ ଦୁର୍ବଳ କରି ଚାଲିଛି। ଆଜି ଆଧୁନିକ ଆଲୁଅର କୃତ୍ରିମ ତେଜରେ ଜହ୍ନ କଦାପି ନିଷ୍ପ୍ରଭ ନୁହେଁ। ନିଷ୍ପ୍ରଭ ଆଜିର ଶୈଶବ। ଏବେ କୌଣସି ଜଣଙ୍କ ଘରୁ ଗପ ବହି ଖଣ୍ଡେ ପାଇବେନି, ହେଲେ ପ୍ରତି ଘରେ 5-6ଟି ମୋବାଇଲ ଫୋନ ନିଶ୍ଚୟ ପାଇବେ। ଆମେ ଆମ ନିଜ ହାତରେ ଆମ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ନେଇ ଯାଉଛେ। ଗପ ପଢ଼ିଲେ ସିନା ପିଲାମାନଙ୍କ ମଧ୍ୟରେ ବୁଦ୍ଧି, ବିବେକ, ସ୍ନେହ, ମମତା, ଉଦାରତା, ଚତୁରତା ସବୁ ପିଲାବେଳୁ ଜାଣିବେ, ହେଲେ ମୋବାଇଲ ଫୋନରୁ ସେମାନଙ୍କୁ କ'ଣ ବା ଶିଖିବାକୁ ମିଳୁଛି? ପିଲାମାନଙ୍କ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ମଧ୍ୟ ଭଲ ବହି ଖଣ୍ଡେ ପଢ଼ିବାକୁ ସମୟ ଦେଉନାହୁଁ। କିନ୍ତୁ ଦିନକୁ ଅତି କମ୍ରେ 2-3 ଘଣ୍ଟା ମୋବାଇଲ ଫୋନ ସହିତ ବ୍ୟସ୍ତ ରହୁଛୁ। ଇଏ ହେଲା
आजिर आम लाइफस्टाइल। सर्वशेष आमको मन रखा हेब जे शिशुटी को अधिक वस्तुमनस्क न करी तार शैशव को एक निरंतर प्राकृतिक प्रवाह रे सामिल करि पारले तार शैशव सरस सुंदर होई परिबो। ता सहित जन्ह पुणी फेरी पाई जिवो ता अतीतर स्मृति शक्ति साथीटी। ना शैशव हेब अवहेलित ना जन्ह हेब अलड़ा। आ जन्म मु सरग शशी मो कानू हाथ रे पड़े खसी। ब्यूरो रिपोर्ट, लिव लाइफ ओडिया।